ବିଜ୍ଞାନ କହେ ହସ ସଂକ୍ରମଣ। ଜଣକୁ କାନ୍ଦିବାର ଦେଖି ଅନ୍ୟ ଜଣେ କାନ୍ଦ ନ ଲାଗିପାରେ, ମାତ୍ର କାହାକୁ ହସିବାର ଦେଖିଲେ ଅଧିକାଂଶ ଲୋକ ନିଜ ଅଜାଣତରେ ହସି ଦେଇଥାନ୍ତି। ହସ ଏକ ଏଭଳି ସଂକ୍ରମଣ, ଯାହା ଅସୁସ୍ଥ ଲୋକଙ୍କୁ ସୁସ୍ଥ ଅନୁଭବ କରାଇବାରେ କ୍ଷମତା ରଖେ। କାହା ଆଖିରେ ଲୁହ ଦେବା ପାଇଁ ପଦେ ଟାଣ କଥା ହିଁ ଯଥେଷ୍ଟ। ହେଲେ ଓଠରେ ହସ ଫୁଟାଇବା ପାଇଁ କଣ ସେତିକି ସହଜ? ଅନ୍ୟର ଦୁଃଖର କାରଣ ତ ଆମେ ପ୍ରତି ପାହୁଣ୍ଡରେ ପାଲଟନ୍ତି, ମାତ୍ର କାହା ଆନନ୍ଦ ପଛର କାରଣ ହେବାକୁ କେବେ ଚେଷ୍ଟା କରିଛନ୍ତି କି? ଯଦି ହସ ଅନେକ ରୋଗ ନିରାକରଣ କାରଣ ବୋଲି ବିଶେଷଜ୍ଞମାନେ କହୁଛନ୍ତି, ତେବେ ହସ ବାଣ୍ଟୁଥିବା ବ୍ୟକ୍ତି କୌଣସି ଯାଦୁଗର ଠାରୁ ବି କମ୍ ନୁହନ୍ତି କହିଲେ ଭୁଲ ହେବ ନାହିଁ। ତେଣୁ ନିଜେ ହସନ୍ତୁ, ଅନ୍ୟକୁ ମଧ୍ୟ ହସାନ୍ତୁ, ହସ ବାଣ୍ଟନ୍ତୁ। ଏହା ଦ୍ୱିଗୁଣିତ ହେବ ଏବଂ ଆପଣଙ୍କ ମନରେ ମଧ୍ୟ ଖୁସି ଅନେକ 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 ପରିମାଣରେ ବଢିଯିବ। କଣ ଠିକ କହିଲି ନା? ଧନ୍ୟବାଦ।